ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଗତ ରବିବାର 12 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ଥାନା ଅଞ୍ଚଳର ଜୈନିକା ନାବାଳିକାଙ୍କୁ ଅପହରଣ କରିଥିବା ଘଟଣାରେ ପଟାମୁଣ୍ଡେଇ ପୋଲିସ 2 ଅଭିଯୁକ୍ତଙ୍କୁ ଗିରଫ କରିଥିବା କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖର ରବିବାର ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି ଯେ ନାବାଳିକାଙ୍କୁ ଅଭିଯୁକ୍ତମାନେ ଏକ ବୋଲର ଯୋଗେ ଅପହରଣ କରିବା ସହିତ ଅସଦାଚରଣ କରିଥିଲେ ବୋଲି ପୋଲିସ ତଦନ୍ତରେ ଜଣାପଡ଼ିଛି। ଏଥିନେଇ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଥାନା କେସ୍ ନମ୍ବର 30/2020 ସହିତ 363, 328, 342, 294, 506 ଓ 34 ଦଫାରେ ମକଦ୍ଦମା ରୁଜୁ କରିବା ସହିତ ବାର୍ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଅଭିଯୁକ୍ତମାନଙ୍କୁ ଗିରଫ ପରେ ପୋଲିସ 376 DA 109 ଏବଂ 4 ଓ 6 ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି। ଅପରାଧୀମାନଙ୍କର ମୋବାଇଲ ଟ୍ରାକିଂ କରିବା ପରେ କେଉଁଝର ତେଲକୋଇ ଅଞ୍ଚଳରୁ ଗିରଫ କରାଯାଇଛି। ଗିରଫ 2 ଜଣ ହେଲେ ସିଂହପୁର ବିଞ୍ଝାରପୁର ଅଞ୍ଚଳର ଟିକୁ ଓରଫ ଭାନୁପ୍ରତାପ ସାମଲ, କେଉଁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳର ସିପୁନ ଓରଫ ବିଶ୍ୱନାଥ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ତେବେ ନାବାଳିକା ଅପହରଣ ଘଟଣାରେ ସହଯୋଗ କରୁଥିବା ଶିଶିର ନାୟକ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ନୀତି ଶେଖର କହିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ପଟାମୁଣ୍ଡେଇ SDPO ରଞ୍ଜନ କୁମାର ଦେ, ଥାନା IIC ରାକେଶ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ଘଟଣା ଅଛି, ଗୋଟେ ମାଇନର ଝିଅକୁ 2 ଜଣ କିଡ଼ନାପ୍ କରିଛନ୍ତି, ଜଣେ ଆଉ ଆକ୍ୟୁଜ୍ ଆସି ତାଙ୍କୁ ସହଯୋଗ କରିଛି। ସେ 2 ଜଣ କିଡ଼ନାପ୍ କରିକି ନେଇଯାଇଛନ୍ତି, 2 ଜଣ ତାଙ୍କ କନଫେସ୍ କରିଛନ୍ତି, 2 ଜଣ ତାଙ୍କ ସାଙ୍ଗରେ ଏବେ ତାଙ୍କର ରେପ୍ କରିଛନ୍ତି, 2 ଜଣଙ୍କୁ ଆଜି ଆମେ ଆରେଷ୍ଟ କରିଛନ୍ତି। ନିଶା ଦେଇକି ଗାଡ଼ିରେ ଟେକି ଟେକି ରେପ୍ କରିଛନ୍ତି ଯେ ଝିଅ ଯାହା କହିଛି ସେ ତାଙ୍କୁ ଅଚେତ ଅବସ୍ଥାରେ ସକାଳେ ଯେତେବେଳେ ଉଠିଲା ସେ ଅଚେତ ଅବସ୍ଥା ଥିଲା, ସେଇଟା ଏମିତି ପ୍ରତୀତ ହେଉଛି କି ତାକୁ କିଛି ମାନେ ନିଶା ଦ୍ରବ୍ୟ ଦିଆଯାଇଥିଲା। ପଟାମୁଣ୍ଡେଇରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏ TV ନ୍ୟୁଜ୍ ଓଡ଼ିଆ।